ରାଜ୍ୟ କଂଗ୍ରେସରେ ଦେଖାଦେଇଛି କମ୍ପନ। ଗୋଟିଏ ପଟେ ବିଧାୟକ ଦଳ ଦିଲ୍ଲୀରେ ଡେରା ପକାଇଛନ୍ତି, ରାଜ୍ୟ କଂଗ୍ରେସ ସଭାପତି ଭୁବନେଶ୍ୱରରେ ଅଛନ୍ତି, ମହାନଦୀ ନେଇ ଅଭିଯୋଗ କରିବାକୁ ଯାଇଥିବା ଦଳ ଏବଂ ମହାଲଢ଼େଇରେ ଅବତୀର୍ଣ୍ଣ ହୋଇଛି, ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ତାଙ୍କ ସହିତ ଆଲୋଚନା କରିବା। ବିଧାୟକ ଦଳ ବର୍ତ୍ତମାନ ଦିଲ୍ଲୀରେ ଡେରା ପକାଇଛନ୍ତି କିନ୍ତୁ ରାଜ୍ୟ ପିସିସି ସଭାପତି ଭୁବନେଶ୍ୱରରେ ଅଛନ୍ତି, କ'ଣ କହିବେ ଏହା ଉପରେ? ଆପଣ ତ ଜାଣନ୍ତି ବିଧାୟକ ଦଳର ନେତା ଏବଂ ଅନ୍ୟମାନେ ମହାନଦୀ ସମସ୍ୟା ନେଇକରି ଛତିଶଗଡ଼ ଅଞ୍ଚଳ ବୁଲିବା ପାଇଁ ଯାଇଥିଲେ ଏବଂ ତାମାନେ ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। ଅନୁଧ୍ୟାନ କରିକି ଫେରିଲେ ମଧ୍ୟ ଏବଂ ପରେ ପରେ ବିଧାନସଭା ବସିଲା, ବିଧାନସଭାରେ ମଧ୍ୟ ଯେମିତି ଆଲୋଚନା କରିବା କଥା କଲେ, କିନ୍ତୁ ଆମେ ଯାହା ସମ୍ବାଦପତ୍ରମାନଙ୍କରେ ଦେଖିଲୁ, ଗଣମାଧ୍ୟମରେ ଦେଖିଲୁ, ଯେ ସେମାନଙ୍କର ମୂଳ ଆଭିମୁଖ୍ୟ ହେଉଛି ମହାନଦୀ ଜଳ ବିବାଦ ଏବଂ ମହାନଦୀ ଉପରେ ଯେଉଁ ପ୍ରଭାବ ପଡ଼ୁଛି। ଛତିଶଗଡ଼ ବହୁ ସଂଖ୍ୟାରେ ତାମାନେ ଆପଣଙ୍କର ବ୍ୟାରେଜ୍ ଏବଂ ଡ୍ୟାମ୍ ପ୍ରସ୍ତୁତ ତିଆରି କରିବା କାମ ଆରମ୍ଭ କରିଦେଇଛି ଏବଂ ଅନେକ କାମ ଶେଷ ହୋଇଛି, ଆହୁରି ନୂଆ କାମ ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେମାନେ ଯେଉଁଥିପାଇଁ ଯାଇଥିଲେ ରାଷ୍ଟ୍ରପତିଙ୍କର ତାମାନେ ହସ୍ତକ୍ଷେପ ପାଇଁ, ବାସ୍ତବରେ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବାସ୍ତବରେ ଏହା ପ୍ରଶଂସନୀୟ ଏବଂ ହେବା ଉଚିତ, ଏବଂ ରାଷ୍ଟ୍ରପତି ମଧ୍ୟ ଏ ଦିଗରେ ମଧ୍ୟ ତାଙ୍କର ଯାହା ତା ମାନେ କାର୍ଯ୍ୟକ୍ରମ ସେ ମଧ୍ୟ କରିବା ଉଚିତ। କଂଗ୍ରେସ ଯେଉଁଭଳିଆ ପିସି ସଭାପତି ଅଛନ୍ତି ରାଜ୍ୟରେ, କିନ୍ତୁ ବିଧାୟକ ଦଳ ଡେରା ପକାଇଛନ୍ତି, ସଂଗଠନ କଥା ଉଠାଉଛନ୍ତି, ବର୍ତ୍ତମାନ ଏଇଟା ଅନୁଶାସନକୁ ପ୍ରଶ୍ନବାଚୀ ସୃଷ୍ଟି କରୁନି? ମୁଁ ସେ କଥା ଆଉ ଅଧିକ କହିବା ପାଇଁ ଚାହୁଁନି, କାହିଁକି ତାମାନେ ସେମାନେ ତାଙ୍କର କହିବାର ଅଧିକାର ଅଛି, କହିବା ପାଇଁ ଯାଇଛନ୍ତି ଏବଂ କହିବେ, କିନ୍ତୁ ନିଷ୍ପତ୍ତି ତ ହାଇକମାଣ୍ଡର ଉପରେ ନା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସବେ ଚର୍ଚ୍ଚା କରୁଛୁ। ମୁଁ ଗୋଟେ କଥା ଆପଣଙ୍କୁ କହିଲି, ଆମର ଯେଉଁ କୋଅର୍ଡିନେସନ କମିଟି ରହିଛି ବରିଷ୍ଠ ଆପଣଙ୍କର ନେତୃମଣ୍ଡଳୀଙ୍କର, ସେଥିରେ ମଧ୍ୟ ନିଷ୍ପତ୍ତି ହୋଇଛି ଯେ ପଞ୍ଚାୟତ ନିର୍ବାଚନ ଯେହେତୁ ସାମ୍ନାରେ ରହିଛି, ଆମେ ସମସ୍ତେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି କାମ କରିବା ଉଚିତ। ଏ ସମୟ ଆସିଥିଲା ବେଳେ, ଏ ସମୟ ଆମେ ଏଭଳି ଆହ୍ୱାନ ଦେଉଥିଲା ବେଳେ, ଅନ୍ୟ ପକ୍ଷରେ ତାମାନେ ଦଳେ ଆପଣଙ୍କର ପିସିସି ପରିବର୍ତ୍ତନ, ପିସିସି ସଭାପତି ପରିବର୍ତ୍ତନ କେତେ ଦୂର ଯୁକ୍ତିଯୁକ୍ତ, ଏକଥା ମୁଁ କହିପାରୁନି। ମୁଁ ଭାବୁଛି ଆଜିକାର ଦିନରେ ଏଭଳି ଏକ ପରିସ୍ଥିତି ହେବା ଉପୁଜିବା ମାନେ ଠିକ୍ କଥା ନୁହେଁ ବୋଲିକରି ମୁଁ ଭାବୁଛି। ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଯେପରି ଭାବେ କଂଗ୍ରେସର ବିଧାୟକ ଦଳ ଦିଲ୍ଲୀରେ ଡେରା ପକାଇଛନ୍ତି, କିନ୍ତୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ କେତେ ଦିନ ରହିଛି, ଯେପରି କାର୍ଯ୍ୟ ଚାଲୁଛି ଏହା ଠିକ୍ ନୁହେଁ, ତେବେ କ'ଣ ହେବ ନ ହେବ ଏହା ହାଇକମାଣ୍ଡ ବିଚାର କରିବେ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ହେମାନନ୍ଦ ବିଶ୍ୱାଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍।